ବଡ ଗାଁ ଆମର ଗାଁର ପିଲା କରୁଛନ୍ତି। ଆମେ ମଧୁ ଆଲୋକର ଜୀବନ ମଦ ପିଇଲେ କାମ କରନ। ଓଇ কি করছো বেড়ি? চশমা পিঁধিছি ভাই দেখি নে পাଉଛି না কি କରୁଛ କହୁଛି ଯେ কাম দাম নাই মিরকে বলে ধান কাটি ধান নড়া কাটি আসছু আমি তুমি তবে রাণা নাড়িটা চলাউছিল নাকি ট্রাক্টরটা? ମୁଁ ନାଇଁ ଚଳେଇଥିଲି ଇଏ ଚଳଉଥିଲା ଆଉ ও ଛାଡ ମୁଁ ଗୋଟେ ହାଇବା କିଣିଛି ଏବେ ଏଇ ବିକେ ଷ୍ଟିଲରେ ଚଲେଇବି ବୋଲି ଭାବୁଛି ଯେ ଡ୍ରାଇଭର ଆଉ ହେଲ୍ପର ପାଇକିଆ ନାହିଁ। ଯିବ କି? ଯିବା ନା ଭାଇ তুই তো ভাই রাণা নাইডু ট্রাক্টরটা চলেছে ମୁଁ বাবা তেলটা চলুছি ତ ମୁଁ ଚଲେଇବି ଭାଇ ଏମିତି ହେଲେ ମୁଁ ଇଏ ବାକି ଡ୍ରାଇଭର ଆଉ ମୁଁ ହେଲ୍ପର ବି ତେଲ କା ବିକି ଯିବା ପଇସା କେତେ ଦେବ ଭାଇ? କେତେ କରି ନେବ ପଇସା ତମେ? সেটা তো দৌড়টা 350 ভাই କହିଦେ ଭାଇ আপনার ট্রাক্টর গাড়িটা কম পয়সা পাওয়া ওটা হাইবাটা দেওয়া পাওয়া দু পয়সা মাগবা পাওয়া গোটে মাসরে 15,000 নেমু পাଳ ଆଉ ଆମେ ପାଳ ଆଉ ରସି ପିଇମୁ ଆମେ ଆମର ଆଜି ଜାନ୍ଦା ହାଟରେ ରସି ପିଇମୁ ନହେଲେ ବାସ୍ତେପୁର ହାଟରେ ରସି ପିଇମୁ ଆମେ ଆଉ ନା ବେ ତୁମକୁ 12,000 ଦେବି ଚलो। 12,000 ନାଇଁ ଯିବ ଭାଇ ଜିମୁ ହେଲେ ବାକି ଆମେ ଛାଲପୁଟା ଦେବୁ ହେଲେ କ ହଁ ସବୁ ଦେବି କିନ୍ତୁ 12,000 ଦେବି ମାସରେ ଆଉ ଚलो। 12,000 ବାଳ ଦେ ଆଉ ଅଛି ବାଳ ତେଲ ବିକିଦେବା ଭାଇ କହିବା ତ ହଉ ବାଳ ଠିକ ଅଛି ଆମେ ଯିମୁ ଆଉ ବାକି ଦେଖ ଆମେ ବାସ୍ତେପୁର ହାଟ ଆମର ଏଠି ଚିମଡ଼ା ହାଟ ଏଇ ଜାମଦା ହାଟ ଗଲେ ଆମେ ହାଣ୍ଡିଆ ରସି ଛାଲପୁଟା ଖାଇକି ପୁଣି ପଇସା ଦେବେ ବାଳ ହଁ ମୁଁ 500 ଦେବି ଫୁଡିଂ ଚलो। ହଉ ହେଲେ ବି ଚलो ମୋର କେତେ ଚଲେଇ ଦିଅ କେବେଠୁ ଆସିବୁ ବାଳ ଆମେ କାଲି ସକାଳୁ ଆସିବ ଆଉ কি କହୁଛ? କାଲି ସକାଳରୁ ଭାଇ ଯିବାକେ ହଏ ହାଣ୍ଡିଆ ବେଲେ ମାରିକରି ଆସିମୁ ଆମେ ବାଳ କାଲକେ ଆଉ ହେଲା ଘରେ ଥିବ ବାଳ ଟକବା ନାଇଁ ଯେମିତି ନାଇଁ ଠକୁବି ଭାଇ ଚलो ଚଲେଇ ଦେବ ଆଉ ତୁମ ଗାଡିଟା ଆଉ ହଉ ଠିକ ଅଛି ଯାଅ ଆମେ କାଲକେ ସକାଳେ ପହଞ୍ଚିମୁ ଠିକ ଠିକ। ହଁ ହଁ